যাহা হয়েছে জীবন মূর্ছা মানে বন্ধে কান্দ নাগুচি ঘর আমি নাহিপারু দেখিপারু যাহা হতাশ খাইছে জীবন থিলে কোন নথিলে কোন তস্থ ভাই হতাশ। ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଫସଲ। ଦୁଇ ଦିନ ଧରି ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଜିଲ୍ଲାର କୋଦଳା ଏନ୍ଏସି ଅନ୍ତର୍ଗତ ନୂଆପଲ୍ଲୀ ସମେତ ଅନେକ ଗ୍ରାମରେ ଶହ ଶହ ଏକର ଜମିରୁ ଅମଳ ହେବାକୁ ଥିବା ଧାନ ଫସଲ ଏବେ ବର୍ଷା ପାଣିରେ ବୁଡ଼ି ରହିଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ପ୍ରାୟ ପଞ୍ଚାୟତ ଗୁଡ଼ିକରେ ଏବେ ସମାନ ଅବସ୍ଥା। ଉଜୁଡ଼ା ଧାନ କେଣ୍ଡାକୁ ଦେଖି ଚାଷୀଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା ବେଳେ କିଭଳି ଏହାର ଭରଣା କରିବେ ତାକୁ ନେଇ ଆଶା ଓ ଆକାଂକ୍ଷାରେ ଚାଷୀ କୂଳ। ଆମର ଯୋଉ ଚାଷୀ କରିଥିଲୁ, ଚାଷବନ୍ଦ କରିଥିଲୁ, ପଛରୁ ଋଣ ବାଡ଼ି ଆଣି ସେସବୁ କାଟି ଦେଇକି ହୋଲସେଲ୍ ପକେଇଦେଲୁ ଗାଁଡ଼ି ଯାକ। ଧାନ ପାଚିଗଲା, ପାଚିଯିବାରୁ ହୋଲସେଲ୍ ଗାଁ ଯାକ ସବୁ ପଦା ଗାଁ ଲୋକ ଆସିକିରି କାଟିକିରି ପକେଇଦେଲୁ। କାଟି ପକେଇବୁ ସାଙ୍ଗେ ସାଙ୍ଗେ ବର୍ଷା ପବନ ସୁହାତି ଆସି ସେ ଧାନ ନଷ୍ଟ କରି ଚଣା ମୁଗ ବୁଣିଥିଲୁ ସବୁ ଭସ୍ମ ହୋଇଗଲା। ଆଉ କିଛି ନାହିଁ, ଆମେ ଆପଣମାନଙ୍କୁ ଦାବି କରୁଛୁ ଆମର କ୍ଷତିପୂର୍ଣ୍ଣ ଦେବାକୁ ବାଧ୍ୟ। ଆପଣ ଆସି ଚେକ୍ କରନ୍ତୁ, ଦେଖନ୍ତୁ ଯାହା ହେଇଛି ଜୀବନ ମୂର୍ଚ୍ଛା ମନେ ହେଉଛି। ଗଲେ କାନ୍ଦ ନାଗୁଛି, ଘରୁ ଆମେ ବାହାରି ପାରୁନୁ ଦେଖିପାରୁନୁ। ଯାହା ହତାଶିଆ ହେଇଛି, ଏ ଜୀବନ ଥିଲେ କ'ଣ ନଥିଲେ କ'ଣ ତସ ଭାଇ ହତାଶିଆ ହେଇ ଆସିବନି ଭାସୁଛି। ଆଉ କେଉଁ ଆମେ କିଣି ଆଣୁ, ସବୁ ତ ଗଜା ଛତିଆ ହେଇଗଲାଣି, ପାଣିରେ ଭାସି ପଡ଼ିଲାଣି। ଗତ ଦୁଇ ଦିନ ଧରି ଲଗାଣ ବର୍ଷାରେ ବ୍ଲକର ଏକର ଏକର ଚାଷ ଜମିରେ ପାଣି ଜମି ରହିଛି। ଫସଲ ଉତ୍ପାଦନ ପାଇଁ ବର୍ଷ ସାରା ଅପେକ୍ଷାରେ ରହିଥିବା ଚାଷୀମାନେ ଏବେ ନିରାଶ। କେହି କେହି ଧାନ କାଟି ହୁଡ଼ାରେ ଗଦା କରି ରଖିଥିବା ବେଳେ ଅନ୍ୟ କେହି କେହି ଧାନ କାଟି ଜମିରେ ହିଁ ରଖିଥିଲେ। ଅମଳ କରିବା ପୂର୍ବରୁ ଅଦିନିଆ ବର୍ଷା ଉଜାଡ଼ି ଦେଲା ସୁନା ଫସଲ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା, ଖଣ୍ଡିଆ ନଈ, ତିରିଡ଼ା, ସାନ ଉସ୍ତାପଡ଼ା, ମର୍ଦ୍ଦକୋଟ, ବେରୁଆ ବାଡ଼ି ସମେତ ସବୁ ପଞ୍ଚାୟତରେ ଚାଷୀ ଏବେ ଚିନ୍ତାରେ ରହିଛନ୍ତି। ଉଜୁଡ଼ା ଫସଲକୁ ଦେଖି ଚାଷୀ ହତାଶ ହୋଇପଡ଼ିଥିବା ବେଳେ ନଷ୍ଟ ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ଦେବାକୁ ଦାବି କରିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍। ଦିନ ଧରି ଲଗାଣ ବର୍ଷା ପ୍ରଭାବରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଧାନ ଚାଷ ଉପରେ ସିଧାସଳଖ ଏ ଲଗାଣ ବର୍ଷା ପ୍ରଭାବ ପକାଇଛି ଏବଂ ଅଦିନିଆ ବର୍ଷା ଯୋଗୁଁ ଶହ ଶହ ଏକର ଧାନ ଫସଲ ବର୍ତ୍ତମାନ ନଷ୍ଟ ହୋଇଯାଇଛି, ଯାହାକି ପାଣିରେ ବୁଡ଼ି ରହିଛି ଧାନ, ଯେଉଁ କଟାଯାଇଥିବା ଧାନ ଏବଂ ଯଦିଓ କିଛି ଧାନ କଟାଯାଇ ହିଡ଼ ଉପରେ ରଖାଯାଇଥିଲା ସେସବୁ ମଧ୍ୟ ନଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏଭଳି ଅଭିଯୋଗ ଆସୁଥିବା ବେଳେ ବର୍ତ୍ତମାନ କୋଦଳା ଅଞ୍ଚଳର ଫାଶୀ ପଞ୍ଚାୟତର ଚାଷୀମାନେ ବର୍ତ୍ତମାନ ଦାବି କରିଛନ୍ତି, ଯେହେତୁ ରାଜସ୍ୱ ବିଭାଗ ପକ୍ଷରୁ, କୃଷି ବିଭାଗ ପକ୍ଷରୁ ତୁରନ୍ତ ବର୍ତ୍ତମାନ ସେମାନଙ୍କର ଚାଷ ଜମିକୁ ପରିଦର୍ଶନ କରାଯାଉ ଏବଂ କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଦିଆଯାଉ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।